ଆଜକୁ ପ୍ରାୟ 10,000 ବର୍ଷ ତଳେ ଆମ ଭାରତ ବର୍ଷରେ କୁରୁବଂଶ ରାଜାମାନେ ରାଜୁତି କରୁଥିଲେ। ଗଙ୍ଗା ନଦୀ କୂଳରେ ଥିବା ସମୃଦ୍ଧିଶାଳୀ ନଗର ହସ୍ତିନାପୁର ସେମାନଙ୍କର ରାଜଧାନୀ ଥିଲା। କାଳକ୍ରମେ କୁରୁବଂଶରେ ଧୃତରାଷ୍ଟ୍ର ଓ ପାଣ୍ଡୁ ନାମରେ ଦୁଇ ଭାଇ ଜାତ ହୋଇଥିଲେ। ବଡ଼ ଭାଇ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ, ତେଣୁ ସାନ ଭାଇ ପାଣ୍ଡୁ ହସ୍ତିନାପୁରର ରାଜା ହୋଇଥିଲେ। ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ ଦୁଃଶାସନ ପ୍ରଭୃତି 100 ପୁଅ ଥିଲେ। ସେମାନଙ୍କୁ କୌରବ କୁହାଯାଉଥିଲା। ପାଣ୍ଡବଙ୍କର ଧୃତରାଷ୍ଟ୍ର ଭୀମ ଅର୍ଜୁନ ନକୁଳ ଓ ସହଦେବ ନାମରେ 5 ପୁଅ ଥିଲେ, ସେମାନଙ୍କୁ ପାଣ୍ଡବ କୁହାଯାଉଥିଲା। ମହାରାଜ ପାଣ୍ଡୁ ଅକାଳରେ ପ୍ରାଣତ୍ୟାଗ କରନ୍ତେ ଧୃତରାଷ୍ଟ୍ର ହସ୍ତିନାପୁରର ସିଂହାସନ ଆରୋହଣ କରିଥିଲେ। ପାଣ୍ଡବମାନେ ସ୍ୱଭାବରେ ସରଳ ଓ ଧର୍ମପରାୟଣ ଥିଲେ, କିନ୍ତୁ କୌରବମାନେ ଥିଲେ ଅତ୍ୟନ୍ତ ଖଳ ପ୍ରକୃତିର। ସେମାନେ ପାଣ୍ଡବମାନଙ୍କୁ ମାରିବା ପାଇଁ ନାନା ଚକ୍ରାନ୍ତ କରୁଥିଲେ, କାରଣ ପାଣ୍ଡବମାନେ ମରିଗଲେ ସେମାନେ ନିଷ୍କଣ୍ଠକ ଭାବରେ ସମଗ୍ର ଆର୍ଯ୍ୟାବର୍ତ୍ତକୁ ଭୋଗ କରିପାରିବେ। କୌରବ ଓ ପାଣ୍ଡବଙ୍କର ପିତାମହ ଭୀଷ୍ମ ଦୁଇ କୂଳ ମଧ୍ୟରେ ବିବାଦ ଏଡ଼ାଇବା ପାଇଁ ରାଜ୍ୟକୁ ଦୁଇ ଭାଗ କରିଦେଲେ। କୌରବମାନେ ହସ୍ତିନାପୁରରେ ରାଜ୍ୟ ଶାସନ କଲେ, ପାଣ୍ଡବମାନେ ଯମୁନା ନଦୀ ତଟରେ ଇନ୍ଦ୍ରପ୍ରସ୍ଥଠାରେ ଆଧୁନିକ ଦିଲ୍ଲୀ ଏକ ସୁନ୍ଦର ରାଜଧାନୀ ନିର୍ମାଣ କରି ସେଠାରେ ରାଜୁତି କରିବାରେ ଲାଗିଲେ। ସେତେବେଳେ ପଞ୍ଚାଳ ଦେଶର ରାଜକୁମାରୀ ଦ୍ରୌପଦୀ ଥିଲେ ସୁନ୍ଦରୀମାନଙ୍କ ମଧ୍ୟରେ ଅଦ୍ୱିତୀୟ। ତାଙ୍କର ସ୍ୱୟଂବର ପାଇଁ ଏକ କଷ୍ଟସାଧ୍ୟ ଲାଖସିଦ୍ଧାର ଆୟୋଜନ କରାଯାଇଥିଲା। ଦୁର୍ଯ୍ୟୋଧନ ପ୍ରଭୃତି କୌଣସି ରାଜକୁମାର ସେହି ଲାଖବିଧାରେ ସଫଳ ହୋଇପାରି ନଥିଲେ। ଏକମାତ୍ର ଅର୍ଜୁନ ଲକ୍ଷ୍ୟ ଭେଦ କରି ଦ୍ରୌପଦୀଙ୍କୁ ଲାଭ କରିଥିଲେ। ମା କୁନ୍ତୀଙ୍କର ନିର୍ଦ୍ଦେଶ ଅନୁସାରେ ପାଣ୍ଡବ ଭାଇମାନେ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଏହାପରେ ପଞ୍ଚାଳ ରାଜ୍ୟର ସହଯୋଗରେ ପାଣ୍ଡବମାନେ ଉତ୍ତରୋତ୍ତର ଉନ୍ନତି କରିବାରେ ଲାଗିଲେ। ସେମାନଙ୍କର ଐଶ୍ୱର୍ଯ୍ୟ କୌରବମାନଙ୍କ ପକ୍ଷରେ ଚକ୍ଷୁକ୍ଷୀଳ ହେଲା। ସେମାନେ ଚକ୍ରାନ୍ତ କରି ଏକ କପଟ ପଶା ଖେଳରେ ପାଣ୍ଡବଙ୍କୁ ହରାଇ ବନବାସରେ ପଠାଇଦେଲେ। ପଶା ଖେଳର ସର୍ତ୍ତ ଅନୁଯାୟୀ ପାଣ୍ଡବମାନେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ କରି ଫେରିଲେ। ତଥାପି କୌରବମାନେ ଏମାନଙ୍କୁ ତାଙ୍କ ରାଜ୍ୟ ଫେରାଇଲେ ନାହିଁ। ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ଦୂତ ରୂପେ ହସ୍ତିନାପୁର ଯାଇ ଦୁଇ ପକ୍ଷ ମଧ୍ୟରେ ମିଳାମିଶା କରିବା ପାଇଁ କୌରବଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ମାନି ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଆଘାତ ଦେବେ ନାହିଁ ବୋଲି ଜଣାଇଦେଲେ। ଫଳରେ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ଅନିର୍ବାର୍ଯ୍ୟ ହୋଇପଡ଼ିଲା। ପିତାମହ ଭୀଷ୍ମ, ଗୁରୁଦ୍ରୋଣ, ସୁତପୁତ୍ର କର୍ଣ୍ଣ, ମଦ୍ରରାଜ ଶଲ୍ୟ, ମାତୁଲ ଶୁକୁନି, ଭିଣୋଇ ଜୟଦ୍ରୁତ ଓ ଭୂରିଶ୍ରଦ୍ଧା ପ୍ରଭୃତି ବୀରମାନେ କୌରବ ପଟରେ ରହିଲେ। ମହାରାଜ ଦ୍ରୌପଦ, ରାଜା ବିରାଟ, ଯୁବରାଜ ଧୃତରାଷ୍ଟ୍ର, ନିକଣ୍ଡ ଇତ୍ୟାଦି, ଘଟୋତ୍କଚ ଓ ଅଭିମନ୍ୟୁ ପ୍ରଭୃତି ବୀରମାନେ ପାଣ୍ଡବ ପଟରେ ରହିଲେ। ଏହି ଯୁଦ୍ଧରେ ଶ୍ରୀକୃଷ୍ଣ ନିଜେ ନ ଲଢ଼ି ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କ ରଥରେ ସାରଥି ଥିଲେ। କୌରବଙ୍କ 11 ଅକ୍ଷଣୀ ସୈନ୍ୟ ଓ ପାଣ୍ଡବଙ୍କର 7 ଅକ୍ଷଣୀ ସୈନ୍ୟ କୁରୁକ୍ଷେତ୍ର ପଡ଼ିଆରେ ପରସ୍ପର ସମ୍ମୁଖୀନ ହେଲେ। ମହାରାଜ ଧୃତରାଷ୍ଟ୍ରଙ୍କର ଯୁଦ୍ଧର ବିବରଣୀ ଜାଣିବାକୁ ଇଚ୍ଛା ହେଲା, ତେଣୁ ସେ
ମୁନିଶ୍ରେଷ୍ଠ ବ୍ୟାସଙ୍କୁ ଅନୁରୋଧ କରିଲେ। ମୁନିଶ୍ରେଷ୍ଠ, ମୁଁ ଜନ୍ମରୁ ଅନ୍ଧ। କୁରୁକ୍ଷେତ୍ର ଯୁଦ୍ଧର ବିବରଣୀ ଜାଣିବା ପାଇଁ ମୋର ଇଚ୍ଛା ହେଉଛି। କୃପା କରି ତାହାର କିଛି ଉପାୟ କରନ୍ତୁ, କାରଣ ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧ ଦେଖିବା ମୋ ପକ୍ଷରେ ସମ୍ଭବ ନୁହେଁ। ବ୍ୟାସ କହିଲେ, ମହାରାଜ, ମୁଁ ତୁମର ସାରଥି ସଞ୍ଚୟକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି। ସେ ତା ବଳରେ ଏହି ରାଜବାଟିରୁ ଯୁଦ୍ଧର ଘଟଣାବଳୀ ଦେଖି ତୁମ ଆଗରେ ବର୍ଣ୍ଣନା କରିବେ। ମହାରାଜ ଧୃତରାଷ୍ଟ୍ର କହିଲେ, ମୁଁ କୃତାର୍ଥ ହେଲି ମୁନିବର, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମୁନିବର ବ୍ୟାସଙ୍କ ନିର୍ଦ୍ଦେଶରେ ସଞ୍ଚୟ ଧୃତରାଷ୍ଟ୍ରଙ୍କ ନିକଟରେ ଉପସ୍ଥିତ ହେଲେ। ସେ ଦିବ୍ୟ ଦୃଷ୍ଟି ବଳରେ ସେହିଠାରୁ ଧୃତ କ୍ଷେତ୍ରର ବୀରମାନଙ୍କର ଗତିବିଧିକୁ ସ୍ପଷ୍ଟ ରୂପେ ଦେଖିପାରୁଥାନ୍ତି। ସେତିକି ବେଳେ ଯୁଦ୍ଧର ବିବରଣୀ ଜାଣିବା ପାଇଁ ଧୃତରାଷ୍ଟ୍ର ବ୍ୟଗ୍ର ହେଲେ। ଧୃତରାଷ୍ଟ୍ର ସଞ୍ଚୟଙ୍କୁ ପଚାରିଲେ, ହେ ସଞ୍ଚୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋର ପୁତ୍ରମାନେ ଓ ପାଣ୍ଡବଙ୍କର ପୁତ୍ରମାନେ ଯୁଦ୍ଧ କରିବା ଇଚ୍ଛାରେ ପ୍ରସ୍ତୁତ ହୋଇ ପରସ୍ପର ସମ୍ମୁଖୀନ ହୋଇଛନ୍ତି, ସେମାନେ ଏବେ କ'ଣ କରୁଛନ୍ତି? ସଞ୍ଚୟ କହିଲେ, ମହାରାଜ, ଆପଣଙ୍କ ସୈନ୍ୟମାନେ ଯେପରି ବ୍ୟୟ ଆକାରରେ ସଜ୍ଜିତ ହୋଇଛନ୍ତି, ପାଣ୍ଡବଙ୍କ ସୈନ୍ୟମାନେ ମଧ୍ୟ ସେହିପରି ବ୍ୟୟ ଆକାରରେ ସଜ୍ଜିତ ହୋଇଛନ୍ତି। ପିତାମହ ଭୀଷ୍ମ କୌରବମାନଙ୍କର ସେନାପତି ହୋଇଛନ୍ତି, ପାଣ୍ଡବ ସେନାର ସେନାପତି ହୋଇଛନ୍ତି ଯୁବରାଜ ଧୃଷ୍ଟଦ୍ୟୁମ୍ନ। ରାଜା ଦୁର୍ଯ୍ୟୋଧନ ବର୍ତ୍ତମାନ ଗୁରୁ ଦ୍ରୋଣଙ୍କ ନିକଟକୁ ଯାଇ ଉଭୟ ପକ୍ଷର ପ୍ରଧାନ ଯୋଦ୍ଧାମାନଙ୍କର ନାମ କହୁଛନ୍ତି। ଯୁଦ୍ଧ ପ୍ରଧାନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଗୁରୁଦେବ, ଏହି ଯୁଦ୍ଧରେ ମୋତେ ବିଜୟୀ କରାଇବା ପାଇଁ ବହୁତ ସୁରବୀର ଆସି ଆମ ପକ୍ଷରେ ଯୋଗ ଦେଉଛନ୍ତି। ସେମାନେ ମାରିବୁ ବା ମରିବୁ ବୋଲି ପଣ କରି ଏହି ରଣକ୍ଷେତ୍ରରେ ଉପସ୍ଥିତ ଆମର ବିଶାଳ ସେନାବାହିନୀ ତୁଳନାରେ ପାଣ୍ଡବମାନଙ୍କର ସେନାବାହିନୀ ନଗଣ୍ୟ। ଆମ ସେନାର ରକ୍ଷକ ଭୀଷ୍ମ ଓ ତାଙ୍କ ସେନାର ରକ୍ଷକ ଭୀମ। ପିତାମହ ଭୀମ ଅପରାଜୟ, କାରଣ ସେ ଇଚ୍ଛା ମୃତ୍ୟୁ ବରରେ ବଳିଆନ। ସେ ଏକାକୀ ଶତ୍ରୁପକ୍ଷକୁ ଧ୍ୱଂସ କରିବାକୁ ସମର୍ଥ, କିନ୍ତୁ ସେ ଏକମାତ୍ର ଶିଖଣ୍ଡୀ ବିରୁଦ୍ଧରେ ଅସ୍ତ୍ର ପ୍ରୟୋଗ କରିବେ ନାହିଁ ବୋଲି ଜଣାଇ ଦେଇଛନ୍ତି, କାରଣ ଶିଖଣ୍ଡୀ ପ୍ରକୃତରେ ଜଣେ ନାରୀ। ସେ ଯଶପକ୍ଷ ତାକୁ ପୁରୁଷରେ ପରିଣତ କରିଦେଇଛି। ବର୍ତ୍ତମାନ ଆମ କର୍ତ୍ତବ୍ୟ ହେଉଛି ଭୀଷ୍ମଙ୍କୁ ସବୁଆଡ଼ୁ ଜଗି ରହିବା, ଯେପରି ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସିପାରିବ ନାହିଁ। ଏହାପରେ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ମନରେ ବିଶ୍ୱାସ ଜନ୍ମାଇଛି ନିମନ୍ତେ ଶିଖଣ୍ଡୀ ଧ୍ୱନି କରି ଯୁଦ୍ଧ ଡାକରା ଦେଲେ। ତାହାର ପ୍ରତ୍ୟୁତ୍ତରେ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ଶଙ୍ଖ ଓ ଅର୍ଜୁନ ଦେବଦତ୍ତ ଶଙ୍ଖ ବଜାଇଲେ। ଉଭୟ ପକ୍ଷର ବୀରମାନଙ୍କ ଶଙ୍ଖ ଧ୍ୱନି ସହିତ ଭେରିତୁରି ପ୍ରଭୃତି ନାନା ପ୍ରକାର ଦୁବବାଜ୍ୟ ହଠାତ୍ ବାଜି ଉଠିଲା। ସେହିସବୁ ବାଦ୍ୟମାନଙ୍କ ତୁମହଣ ଧ୍ୱନି ଗଗନ ପବନକୁ ପ୍ରକମ୍ପିତ କଲା। ଯୁଦ୍ଧର ନିୟମ ଅନୁସାରେ ଶସ୍ତ୍ର ଚାଳନାରେ ବେଳା ଆସି ଉପସ୍ଥିତ ହେଲା। ଦୁର୍ଯ୍ୟୋଧନ, ଭୀଷ୍ମ, ଦ୍ରୋଣ ପ୍ରଭୃତି ନିଜ ନିଜର ଅସ୍ତ୍ର ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ ହେଲେ। ଅର୍ଜୁନ ମଧ୍ୟ ନିଜର ପ୍ରସିଦ୍ଧ ଗାଣ୍ଡୀବ ଧନୁରେ ଗୁଣ ଚଢ଼ାଇ ଟଙ୍କା ଆରା ଦେଲେ ଓ ସେଥିରେ ସ୍ୱର ଜଶିଲେ। ଅର୍ଜୁନଙ୍କ ସ୍ୱରର ପ୍ରତିସାର କରିବା ପାଇଁ କୌରବମାନେ ପ୍ରସ୍ତୁତ ହୋଇଗଲେ, କିନ୍ତୁ କି ଆଶ୍ଚର୍ଯ୍ୟ, ଅର୍ଜୁନ ସ୍ୱର ପ୍ରୟୋଗ କଲେ ନାହିଁ। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଅଚ୍ୟୁତ, ମୋ ରଥକୁ ଅଳ୍ପ ସମୟ ପାଇଁ ଦୁଇ ସେନାର ମଝିକୁ ନିଅନ୍ତୁ। ମୁଁ ଯୁଦ୍ଧ ପୂର୍ବରୁ ଉଭୟ ପକ୍ଷର ବୀରମାନଙ୍କୁ ଟିକେ ଭଲ କରି ଦେଖିନିଏ। ଏହା ଛଡ଼ା ମୋର ସମ୍ବଦ୍ଧର ବୀରମାନଙ୍କୁ ମଧ୍ୟ ମୁଁ ଦେଖିବାକୁ ଇଚ୍ଛା କରୁଛି। ଏହାପରେ ଶ୍ରୀକୃଷ୍ଣ
କପିଧ୍ୱଜ ରଥକୁ ନେଇ ଦୁଇ ସେନା ମଝିରେ ଠିଆ କରାଇ ଦେଲେ। ହେ ପାର୍ଥ, ତୁମେ ଏବେ ଏହି କୌରବମାନଙ୍କୁ ଭଲ କରି ଦେଖିନିଅ। ଅର୍ଜୁନ ରଥ ଉପରୁ ଦୁଇ ସେନାଙ୍କୁ ପ୍ରତିଦୃଷ୍ଟି ନିକ୍ଷେପ କଲେ। ସେ ଦେଖିଲେ ଯେ ତାଙ୍କର ସକଳ ଆତ୍ମୀୟ ସଜ୍ଜନ ସେହି ରଣଭୂମିରେ ରୁଣ୍ଡ ହୋଇଛନ୍ତି। ସେମାନଙ୍କୁ ଦେଖି ତାଙ୍କ ହୃଦୟ ଦୟାରେ ତରଳିଗଲା। ସେ ଅତ୍ୟନ୍ତ ସକାତୁର ହୋଇ କହିଲେ, ହେ କୃଷ୍ଣ, ଏହି ଆତ୍ମା ସଜ୍ଜନମାନଙ୍କୁ ଯୁଦ୍ଧ କରିବା ପାଇଁ ରୁଣ୍ଡ ହୋଇଥିବାର ଦେଖି ମୋର ରୁମ ଟାଙ୍କୁରି ଉଠୁଛି, ଦେହ ଥରୁଛି ଓ ମୁଣ୍ଡ ବୁଲାଉଛି। ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି। ଯେଉଁମାନଙ୍କୁ ନେଇ ଆମେ ରାଜ୍ୟ ଭୋଗ କରିବା କଥା, ସେମାନଙ୍କୁ ମୁଁ ମାରିବି କେମିତି? ଏମାନେ ମୋତେ ମାରିଲେ ମଧ୍ୟ ମୁଁ ଏମାନଙ୍କୁ ମାରିପାରିବି ନାହିଁ।